ଧରନ୍ତୁ ଆପଣଙ୍କ ପାଖରେ ଅବି ହଠାତ୍ ଟଙ୍କା 50,000 ଆସିଗଲା। ଘରକୁ ଗଲା ପରେ ବାପା କହିଲେ ଆରେ ଏଫ୍ଡି କରିଦେ, ଆଉ ଆପଣଙ୍କର ଅଫିସ୍ କଲିଗ୍ କହିଲା ମ୍ୟୁଚୁଆଲ୍ ଫଣ୍ଡରେ ଇନଭେଷ୍ଟ କରିଦେଉନୁ। ଏବେ ଆପଣ କାହା କଥା ଶୁଣିବେ? ଚାଲନ୍ତୁ ମାତ୍ର 90 ସେକେଣ୍ଡରେ ଏ କନଫ୍ୟୁଜନକୁ ଖଲାସ କରିଦେବା। ପ୍ରଥମେ ଗୋଟେ କଥା ବୁଝି ନିଅନ୍ତୁ, ଏ ଦୁଇ ଜଣ ମାନେ ଏଫ୍ଡି ଆଉ ମ୍ୟୁଚୁଆଲ୍ ଫଣ୍ଡ ପରସ୍ପରର କମ୍ପିଟିଟର ନୁହନ୍ତି। ଦୁଇଟା ହିଁ ଆପଣଙ୍କର ଟଙ୍କା ବଢ଼ାଇବା ପାଇଁ, କିନ୍ତୁ ଦୁଇଟାର ଉଦ୍ଦେଶ୍ୟ ସମ୍ପୂର୍ଣ୍ଣ ଅଲଗା ଅଲଗା। ଆସନ୍ତୁ ବୁଝିବା କେମିତି। ଏଫ୍ଡି ବା ଫିକ୍ସଡ ଡିପୋଜିଟ୍ରେ ଆପଣ ନିଜ ଟଙ୍କା ବ୍ୟାଙ୍କ ପାଖରେ ନିର୍ଦ୍ଦିଷ୍ଟ ସମୟ ପାଇଁ ରଖନ୍ତି। ବଦଳରେ ବ୍ୟାଙ୍କ ପୂର୍ବରୁ ହିଁ କହିଦିଏ କି କେତେ ରିଟର୍ଣ୍ଣ ମିଳିବ, ମାନେ ସରପ୍ରାଇଜ୍ କମ୍ ଆଉ ସିଓରିଟି ବେଶୀ। ଆଉ ହଁ, ବହୁତ ଲୋକ ଭାବନ୍ତି କି ଏଫ୍ଡି ପାଇଁ ବହୁତ ଗୁଡ଼େ ଟଙ୍କା ଦରକାର, କିନ୍ତୁ ସତ କଥା ହେଲା କିଛି ବ୍ୟାଙ୍କରେ ମାତ୍ର 1,000 ଟଙ୍କାରୁ ମଧ୍ୟ ଏଫ୍ଡି ଆରମ୍ଭ ହୋଇଥାଏ। କିନ୍ତୁ ମ୍ୟୁଚୁଆଲ୍ ଫଣ୍ଡ ପୁରା ଅଲଗା। ଏଥିରେ ଆପଣଙ୍କର ଟଙ୍କା ବିଭିନ୍ନ କମ୍ପାନୀରେ ଇନଭେଷ୍ଟ ହୋଇଥାଏ, ସେଥିପାଇଁ ରିଟର୍ଣ୍ଣ ପୂର୍ବରୁ ଫିକ୍ସ ହୋଇନଥାଏ, କେବେ ବେଶୀ ତ କେବେ କମ୍। କିନ୍ତୁ ଦୀର୍ଘ ସମୟ ଧରି ୱେଲ୍ଥ ବିଲ୍ଡ କରିବାର ସମ୍ଭାବନା ଏଥିରେ ରହିଥାଏ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଅନେକ ମ୍ୟୁଚୁଆଲ୍ ଫଣ୍ଡର SIP ମାତ୍ର 100 ଟଙ୍କା ବା 500 ଟଙ୍କାରୁ ମଧ୍ୟ ଆରମ୍ଭ ହୋଇଥାଏ। ମାନେ ଆପଣ ଭାବୁଥିବା ପରି ଇନଭେଷ୍ଟ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଦରକାର ହୋଇନଥାଏ। ତ ପ୍ରଶ୍ନ ଏଫ୍ଡି ଭଲ ନା ମ୍ୟୁଚୁଆଲ୍ ଫଣ୍ଡ, ଏଇଟା ନୁହେଁ। ଅସଲ ପ୍ରଶ୍ନ ହେଲା ଆପଣଙ୍କର ପଇସାକୁ ନେଇ ଲକ୍ଷ୍ୟ କ'ଣ? ଯଦି ଆପଣଙ୍କୁ ନିଶ୍ଚିନ୍ତ ରିଟର୍ଣ୍ଣ ଦରକାର, ଏଫ୍ଡି। ଆଉ ଯଦି ଆପଣ ଦୀର୍ଘ ସମୟ ପାଇଁ ୱେଲ୍ଥ ବିଲ୍ଡ କରିବାକୁ ଚାହୁଁଛନ୍ତି, ତ ମ୍ୟୁଚୁଆଲ୍ ଫଣ୍ଡ। ସବୁବେଳେ ମନେ ରଖନ୍ତୁ, ଠିକ୍ ଫାଇନାନ୍ସ ପ୍ରଡକ୍ଟ ବୋଲି କିଛି ନାହିଁ। ଠିକ୍ ଫାଇନାନ୍ସିଆଲ ଲକ୍ଷ୍ୟ ପାଇଁ ସଠିକ୍ ପ୍ରଡକ୍ଟ ଥାଏ। କମେଣ୍ଟରେ କୁହନ୍ତୁ ଆପଣ କ'ଣ ବାଛିବେ, ଏଫ୍ଡି ନା ମ୍ୟୁଚୁଆଲ୍ ଫଣ୍ଡ। ଏମିତି ମନି ଲେସନ୍ସ ପାଇବା ପାଇଁ ଟଙ୍କା ପଇସାକୁ ସବସ୍କ୍ରାଇବ୍ କରନ୍ତୁ।